ବର୍ତ୍ତମାନ ଯୁଗରେ ମୁଣ୍ଡ ଟେକି ଛିଡ଼ା ହେଉଛି ଜଟିଳ ପରିସ୍ଥିତି, ସେ ପାଠପଢ଼ାରେ ହେଉ କି ଅନ୍ୟ କିଛି କାର୍ଯ୍ୟରେ। ଆଉ ସେହି ଜଟିଳତାରୁ ବାହାରିବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ପାଠପଢ଼ାକୁ ଆଖି ଆଗରେ ରଖି ଅନେକ ଛାତ୍ରଛାତ୍ରୀ ଚିନ୍ତାରେ ଥାନ୍ତି, ବିଶେଷ କରି ଗଣିତ ବିଷୟ ପ୍ରତି। ଗଣିତକୁ ମନେ ରଖିବା ଏତେ ସହଜ ନୁହେଁ, ଯାହାଫଳରେ ଅଧିକାଂଶ ଚିନ୍ତାରେ ଥାନ୍ତି, କିନ୍ତୁ ସେହି ଚିନ୍ତା ଏବେ ଦୂର ହେବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଆବାକସ୍ ବିଷୟରେ, ଯାହା ତିନୋଟି ଇନ୍ଦ୍ରିୟକୁ ସକ୍ରିୟ କରିଥାଏ। ଆବାକସ୍ କ'ଣ, ଏହା କିପରି ତିନୋଟି ଇନ୍ଦ୍ରିୟକୁ ଚଲାଇଥାଏ, ଶୁଣିଲେ କେହି ନା କେହି ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ମନେ ରଖିବାର ବ୍ରହ୍ମାସ୍ତ୍ର ହେଉଛି ଏହି ଆବାକସ୍। ଆବାକସ୍ ଅନେକ ଜଟିଳ ଗଣନାର ସମାଧାନ କରିଥାଏ। ବିନା କାଗଜ, ପେନ୍ ଓ ପେନ୍ସିଲର ଆବଶ୍ୟକତା ପଡ଼ିନଥାଏ। ପୂର୍ବରୁ ଆମେ ଜାଣିଛେ ପାଟି ପାଟିରେ ହିସାବ କିତାବ କରିଥାନ୍ତି, କିନ୍ତୁ ତାହାର ବେଳେବେଳେ ସଠିକ୍ ଉତ୍ତର ମିଳିନଥାଏ। ତେଣୁ ଏହି ଶିକ୍ଷା ଗ୍ରହଣ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଜ୍ଞାନ ବଢ଼ିଥାଏ। ହଁ ଆଜ୍ଞା, ଆବାକସ୍ ଶିକ୍ଷା ଏବେ ବ୍ରହ୍ମପୁରରେ ଶିଖାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଅତି କ୍ଷିପ୍ର ବେଗରେ ହିସାବ କରିଥାନ୍ତି। ଦେଖନ୍ତୁ କିପରି କୁନି କୁନି ଛାତ୍ରଛାତ୍ରୀମାନେ ଆବାକସ୍ ମାଧ୍ୟମରେ କ୍ଷିପ୍ରରୁ କ୍ଷିପ୍ରତର ଭାବରେ ହିସାବ କରୁଛନ୍ତି, ଯାହା ଆମେ କହୁ ମୁଖେ ମୁଖେ ହିସାବ କରିବା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆବାକସ୍ ଶିଖାଉଥିବା ଶିକ୍ଷକ। ଆବାକସ୍ ମାଧ୍ୟମରେ ପ୍ୟାରେଣ୍ଟସ୍ ମାନଙ୍କର ଆଉ ବହୁତ ଗୁଡ଼ିଏ ଟିଚରମାନଙ୍କର ଯାହା ଧାରଣା ଅଛି ଯେ ଏଥି ଏହାଦ୍ୱାରା ପିଲାମାନଙ୍କର ମ୍ୟାଥମେଟିକାଲ କାଲକୁଲେସନ୍ ବହୁତ ଷ୍ଟ୍ରଙ୍ଗ ହୁଏ, ସେମାନେ ସ୍ପିଡ୍ ଆଣ୍ଡ ଏକ୍ୟୁରେଟଲି କାଲକୁଲେସନ୍ ବହୁତ ସହଜରେ କରିପାରନ୍ତି। କିନ୍ତୁ ପ୍ରକୃତରେ ଆବାକସ୍ ଏକ୍ଚୁଆଲି ଗୋଟେ କନସେପ୍ଟ ଯାହାଦ୍ୱାରା ପିଲାଙ୍କର ବ୍ରେନ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସ ଡେଭଲପ୍ ହୁଏ, ଯେପରିକି ସ୍ମରଣ ଶକ୍ତି, ଶ୍ରବଣ ଶକ୍ତି, ରଚନାତ୍ମକ ଶକ୍ତି, ବୁଝିବା ଶକ୍ତି। ଆଉ ଏଇଟା ସମସ୍ତେ ଭଲ ଭାବରେ ଜାଣନ୍ତି ଯେ ଏହିସବୁ ବିଶେଷତ୍ୱ ଗୁଡ଼ିକ ପିଲାଙ୍କର ଓଭରଅଲ୍ ପାଠପଢ଼ା ଭଲ ହେବା ପାଇଁ ଆବଶ୍ୟକ ହୋଇଥାଏ। ଏତେ କମ୍ ବୟସରେ ଏହି ଶିକ୍ଷା ଗ୍ରହଣ କରିବା ଏତେ ସହଜ ନୁହେଁ। ଯିଏ ଏହି ଶିକ୍ଷାକୁ ମନ ଦେଇ ଶିଖେ ସେ ନିଶ୍ଚିତ ଭାବେ ଏହାର ମଜା ନେଇପାରିବ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ। ଛଅ ମାସରେ ଆବାକସ୍ରେ ମୁଁ କରିବାର ଶିଖିଲି, ଆଉ ବିନା ପେନ୍ ପେପର ୟୁଜ୍ କରିକି ଏବେ ଆବାକସ୍ କରିବାକୁ ଶିଖିଛି। ଆବାକସ୍ ଶିଖିବା ପାଇଁ ମୋର ଇଚ୍ଛା ହେଲା କି ମୁଁ ଆଗ କ'ଣ କରୁଥିଲି, ପେନ୍ ଆଉ ପେନ୍ସିଲ୍ ଧରିକିରି ଯାହା ଏଡ଼ିସନ୍ ସବଟ୍ରାକ୍ସନ୍ ଯାହା କରିବା କଥା ପେନ୍ ଆଉ ପେନ୍ସିଲ୍ ଧରି କରୁଥିଲି। ଏବେ ଆବାକସ୍ ଶିଖିବା ଦ୍ୱାରା କ'ଣ ହେଉଛି କି ଆମେ ପେନ୍ ପେନ୍ସିଲ୍ ନଥାଇକି ମଧ୍ୟ ଆମେ ଭିଜୁଆଲାଇଜ୍ରେ ମଧ୍ୟ କରିପାରିବା, ଏଥିପାଇଁ ମୁଁ ଆବାକସ୍ ଶିଖିବା ପାଇଁ ଟିକେ ଇଚ୍ଛା କରିଲି। ଆବାକସ୍ ଶିକ୍ଷା ଦ୍ୱାରା ମୁଁ ପେନ୍ ପେନ୍ସିଲ୍ ନ ଧରିକି ବି ଆବାକସ୍ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିପାରୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।